ଜଗନ ଦୁନିଆ ବାହାରେ ମୋର ଆଉ ଗୋଟେ ଦୁନିଆ ଅଛି ଯୋଉଠିକି ଜଗନ ମୂଳିଆ ସିଂହ ହୁକୁମ ଆଉ ଶାସନ ଚାଲେ। ଯିଏ ମୋ ସହିତ ଚ୍ୟାଲେଞ୍ଜ ଦିଏ ମୁଁ ତା ଜୀବନକୁ ଶୁଖିଲା ମରୁଭୂମି କରିଦିଏ। ପାଣି ଟପାଏ ପାଇଁ ଯନ୍ତ୍ରଣାରେ ଛଟପଟ ହୁଏ। ଏଇ ଯେମିତି ବିଚାରି ଶ୍ରାବଣୀ ଆଖିରୁ ଲୁହ ଗଡ଼ଉଛି। ଶ୍ରାବଣୀ ଆଖିରୁ ଯେତେ ଲୁହ ଗଡ଼ିବ ମୋ ମନ ଭିତରେ ଜଳୁଥିବା ନିଆଁଟା ସେତିକି କମିବ। ସାର୍, ଶ୍ରମିକମାନେ ଧର୍ମଘଟ କରି କାରଖାନା ବନ୍ଦ କରିଦେଇଛନ୍ତି। ସତ୍ୟବ୍ରତ ମହାପାତ୍ର ସାନ ଭାଇ ଆକାଶ ମହାପାତ୍ର। ଭୋକିବାଟା ସ୍ୱାଭାବିକ। ତା ମୁହଁକୁ ଖଣ୍ଡେ ରୁଟି ଫିଙ୍ଗିଲେ ଆପେ ଆପେ ଲାଙ୍ଗୁଡ଼ ଯାକି ଚାଲିଯିବ। ରୁଟି ପାଇଁ ମୁହଁ ବନ୍ଦ କରିବା କୁକୁର ସିଏ ନୁହେଁ ସାର୍, ସେଇଟା ଗୋଟିଏ ଆଲସିସିଆନ। ସେଟା ଆଲସିସିଆନ ମାନଙ୍କୁ ପୋଷା ବନେଇବା ଏ ଜଗନ ବଳିଆ ସିଂହର ଆଦତ। ସିଏ ପୋଷା ନ ମାନେ ତାକୁ ଗୁଳି ମୁହଁରେ ଉଡ଼େଇ ଦିଏ। ବୁଝିପାରିଲୁ? ବୁଝିଗଲି ସାର୍। ସେ ଶହଟା ଯଦି ବେଶୀ ପଡ଼ପଡ଼ ହବ ତାକୁ ସବୁଦିନ ପାଇଁ ଖଲାସ କରିଦେବି। ଜଣଙ୍କୁ ଖଲାସ କରି ଭୋକିଲା ମୁହଁକୁ ବନ୍ଦ କରିଦେଇ ପାରିବ। ନିରୀହ ଶ୍ରମିକ ଯେତେବେଳେ ତମ ଫାଟକ ଭାଙ୍ଗି ଫ୍ଲାଟ ଭିତରକୁ ପଶି ଆସିବେ ସେତେବେଳେ କେତେ ଜଣଙ୍କୁ ଗୁଳିର ଧମକ ଦେବ? ତମେ କୁଆଡ଼େ ଆସିଛ? ଶ୍ରମିକ ମାନଙ୍କ ବୋନସ କାରଖାନା ଲସରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ବୋନସ ଦେବା କେବେ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? ଯେଉଁ ଗରିବ ମଜଦୁର ମାନଙ୍କ ଲୁହ ଲହୁରେ ତମେ ଆଜି ରାଜପ୍ରସାଦରେ ବସି ପାରିଛ, ଏସି ରୁମର ବେଡ ଉପରେ ଶୋଇ ପାରିଛ, ସେଇମାନଙ୍କୁ ପ୍ରାପ୍ୟ ଦେବାକୁ ଏତେ କୁଣ୍ଠାବୋଧ କାହିଁକି? କାହିଁକିର ଉତ୍ତର ମୁଁ ତମକୁ ଦେବାକୁ ବାଧ୍ୟ ନୁହେଁ। ତାହେଲେ କାରଖାନା ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ରହିବ। କାରଖାନା ବନ୍ଦ ହୋଇଗଲେ ମୋର କିଛି କ୍ଷତି ହବନି, ବରଂ ବେଶୀ କ୍ଷତି ହବ ସେଇମାନଙ୍କର। ପେଟ ପାଇଁ କାହାର ପିଲା ଭିକ ମାଗିବେ ତ କାହାର ଝିଅ ବୋଉ ବେଶ୍ୟା ବୃତ୍ତି କରିବେ। ଦେଇପାରିବ ସେମାନଙ୍କ ମୁହଁରେ ମୁଠାଏ ଆହାର। ସେଥିପାଇଁ କହୁଛି ଧର୍ମଘଟ ବନ୍ଦ କରି ଚୁପଚାପ ଏଠି ଚାଲିଯାଉ। ଟଙ୍କା ଦେଇ ଭାବିଛ ତମେ
ପ୍ରତିଷ୍ଠା କର ଧର୍ମ ପ୍ରତିଷ୍ଠା ପାଇଁ ହାତରେ କାଟିବ ଧରି ଯୁଦ୍ଧ କର ମୁଁ ତୁମ ପାଖେ ପାଖେ ଅଛି। ଚନ୍ଦନ ତୁ ମୋ ଭାଇ ହେଇ ମୋ ବିରୁଦ୍ଧରେ ଯାଉଛୁ। ଆପଣ ଭୁଲିଗଲେ ଭାଇ କାରଣ ରାମାୟଣର କୁମ୍ଭକର୍ଣ୍ଣ ଚରିତ୍ରକୁ ମୁଁ ମନେ ପକାଇ ଦେଉଛି। ଯୁଦ୍ଧକୁ ଯିବା ପୂର୍ବରୁ କୁମ୍ଭକର୍ଣ୍ଣ ଭାଇ ରାବଣକୁ ବହୁତ ବୁଝାଇଥିଲା କିନ୍ତୁ ସେ ମାନିଲେ ନାହିଁ। ଶେଷରେ କଣ ହେଲା ରାବଣକୁ ସବଂଶ ହରାଇବାକୁ ପଡ଼ିଥିଲା। ଚନ୍ଦନ କୁହ ଜବାବ ଦିଅ। ଚନ୍ଦନ ପ୍ରଶ୍ନର ଉତ୍ତର ଦିଅ। ମୁଁ ଜାଣେ ତମେ କେବେ ହେଲେ ଉତ୍ତର ଦେଇପାରିବନି। ତମେ ଖାଲି ଝିଅ ବୋଉଙ୍କ ଇଜ୍ଜତ ନେବ ଜାଣିଛ କିନ୍ତୁ ସେଇମାନଙ୍କୁ ଇଜ୍ଜତ ଦେବ ଜାଣିନ। ସେଇମାନଙ୍କ ଆଖିରୁ ଲୁହ ଗଡ଼ିବ ଜାଣିଛ କିନ୍ତୁ ସେଇମାନଙ୍କ ମୁହଁରୁ ହସ ଫୁଟେଇବ ଜାଣିନ। ଆକାଶ ଠିକ କହିଛନ୍ତି। ବର୍ତ୍ତମାନ ଯୋଉ ଅସୁର କାର୍ଯ୍ୟ ହେଉଛି ତାକୁ ବନ୍ଦ କରନ୍ତୁ। ତାହେଲେ ଆପଣ ବିଜୟର ଯେଉଁ ଜୟମାଲ୍ୟ ପିନ୍ଧିବାର ପରିକଳ୍ପନା କରୁଛନ୍ତି ତାହା ଆପଣଙ୍କ ପାଇଁ ପରାଜୟର ଗ୍ଲାନି ହୋଇପାରେ। ଆସ ଆକାଶ ଭାଇ ମୁଁ ଶ୍ରମିକମାନଙ୍କୁ ପେମେଣ୍ଟ କରିଦେବି। ମାମୁଁ ଚନ୍ଦନ କଣ କହିଗଲା? ବିଜୟଟା ଆମ ପାଇଁ ପରାଜୟର ଗ୍ଲାନି ହୋଇଯିବ। ନାଇଁ ମାମୁଁ ଭାଗ୍ୟର କେବେ ପରାଜୟ ନାହିଁ। ସେ ସବୁବେଳେ ବିଜୟର ଜୟମାଲ୍ୟ ପିନ୍ଧି ଆସିଛି। ହେଲେ ସେ ଆକାଶ